ଲଘୁ ଖଣିଜ ଦ୍ରବ୍ୟକୁ ଶୃଙ୍ଖଳିତ ଓ ନିରନ୍ତର ଭାବେ ସାଧାରଣ ଲୋକ ଓ ଶିଳ୍ପ କ୍ଷେତ୍ରକୁ ଯୋଗାଣ ପାଇଁ ଏକ ପ୍ରଗତିଶୀଳ ନୀତି ପ୍ରସ୍ତୁତ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟର ଥିବା ନୀତିକୁ ତର୍ଜମା କରାଯାଉଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରାଜ୍ୟ ଗସ୍ତରେ ଯାଇ ଅନୁଧ୍ୟାନ କରିଥିବା ଅଧିକାରୀମାନେ ସେମାନଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ। ବାଲି, ମୋରମ, ଚିପ୍ସ ପରି ଲଘୁ ଖଣିଜକୁ ନିୟନ୍ତ୍ରିତ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଗଠନ କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତହସିଲଦାରଙ୍କ ଦ୍ୱାରା ସୈରାତଗୁଡ଼ିକ ପରିଚାଳନା ଓ ତଦାରଖ କରାଯାଉଛି। ଏକ ନୂଆ ନୀତି ପ୍ରଣୟନ କରିବାରେ ଏହି ରିପୋର୍ଟ ସହାୟକ ହେବ।